ଛକ ରମେଶ ସ୍ୱାଇଁର ଖୋଲୁଛି ଗୁମର। ତିନି ଦିନିଆ ଯେଉଁ ରିମାଣ୍ଡ ତିନି ଦିନ ହୋଇଛି ଏବଂ ପାଞ୍ଚ ଦିନିଆ ରିମାଣ୍ଡରେ ଆଣିଛି ମହିଳା ଥାନା ପୋଲିସ। ଏବଂ ଯେତେବେଳେ ମାରାଥନ ଜେରା ଚାଲୁଛି ଠକ ରମେଶ ଚନ୍ଦ୍ର ସ୍ୱାଇଁଙ୍କୁ, ସେତେବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ସମୟରେ ସେ ଲୋକମାନଙ୍କୁ ଠକେଇ ହବିତ ଅଭିଯୋଗ ଆସିଛି। ତେବେ ନିହାତି ଭାବରେ ଯେତେବେଳେ ପୋଲିସ ଯେତେବେଳେ ଇନପୁଟ ପାଇଥିଲା ସେତେବେଳେ ଆସିଥିଲା ରମେଶଙ୍କର ଗାଡ଼ି ସିଜ୍ କରିବା ପାଇଁ। ଆପଣ ଦେଖୁଛନ୍ତି ଇଏ ହେଉଛି ଫୋର୍ଡ ଗାଡ଼ି, ଯେଉଁ ନମ୍ବର ରହିଛି OD02AR0793, ଆକୁ ସିଜ୍ କରିଛି ମହିଳା ଥାନା ପୋଲିସ। କାହିଁକିନା ଏଇ ଗାଡ଼ିରେ ରସିକିଆ ଡାକ୍ତର, ନକଲି ଡାକ୍ତର ବାବୁ ଏଇ ଗାଡ଼ିରେ ସିଏ ବୁଲୁଥିଲେ ଏବଂ ଏଇ ଗାଡ଼ିରେ ସିଏ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯାଉଥିଲେ, ବିଭିନ୍ନ ରାଜ୍ୟକୁ ଯାଉଥିଲେ। ଏବଂ ଯେତେବେଳେ ପୋଲିସ ତିନି ଦିନ ଲଗାତାର ଭାବରେ ତିନି ଦିନର ମାରାଥନ ଜେରା ଚାଲିଛି ଏବଂ ତିନି ଦିନ ଚାଲିଛି, ତିନି ଦିନ ପହଞ୍ଚିଛି, ପାଞ୍ଚ ଦିନିଆ ରିମାଣ୍ଡରେ ଆଣିକି ତାକୁ ପଚରା ଉଚରା କରାଯାଉଛି। ନିହାତି ଭାବରେ ପୋଲିସ ସବୁ ଦିଗକୁ ନେଇକି ତନତନ କରି ଯାଞ୍ଚ କରୁଛି। କାହିଁକିନା ରମେଶ ବାବୁଙ୍କ ନାଁରେ ନୂଆ ତଥ୍ୟ ଆସିଛି ଯେ ଜଣେ ଡ୍ରାଇଭରଙ୍କ ଠାରୁ 60,000 ଟଙ୍କା ଚୁନା ଲଗାଇଥିଲେ ଏବଂ ତାଙ୍କ ମେଡ଼ିସିନ ତାକୁ ଦେଇଥିଲେ। ଏବଂ ନିହାତି ଭାବରେ ଏ ଦିଗରେ ମଧ୍ୟ 15ଟି ବ୍ୟାଙ୍କ ମଧ୍ୟ ତାଙ୍କର ଅଚଳ କରିଦିଆଯାଇଛି। ନିହାତି ଭାବରେ ଆପଣ ଦେଖୁଛନ୍ତି ଏ ହେଉଛି ଡୁମୁଡୁମା ସ୍ଥିତ ଏକ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟରେ ମହିଳା ଥାନା ପୋଲିସ ଆସିଛି ଏବଂ ତାଙ୍କର ଯେଉଁ ଦାମୀ ସୌକିନ ଗାଡ଼ି ରହିଛି ସେ ସୌକିନ ଗାଡ଼ିକୁ ଜବତ କରାଯାଇଛି। ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ଯେଉଁ ଦାମୀ ଗାଡ଼ି ରହିଛି ସେ ଦାମୀ ଗାଡ଼ିକୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଜବତ କରିଛି। ଏବଂ ଯେଉଁ ଦାମୀ ଗାଡ଼ିରେ ସେ ଯେଉଁ ରସିକିଆ ବାବୁ ଯିଏ ରହିଛନ୍ତି ନକଲି ଡାକ୍ତର ବାବୁ, ସିଏ ଏଇ ଗାଡ଼ି ବ୍ୟବହାର କରୁଥିଲେ ଏବଂ ଏଇ ଗାଡ଼ି ବ୍ୟବହାର କରି ରାଜ୍ୟର ବିଭିନ୍ନ ରାଜ୍ୟକୁ ଏବେ ଗମନ କରୁଥିଲେ। ନିହାତି ଭାବରେ ଆପଣ ଦେଖୁଥିଲେ ଚିତ୍ର ଏବଂ ଏଇ ବର୍ତ୍ତମାନ ଠକର ତିନି ଦିନ ରିମାଣ୍ଡ ଚାଲିଛି, ଆଉ ଦୁଇ ଦିନ ଧରି ମାରାଥନ ଜେରା କରିବ କମିଶନ ପୋଲିସର ମହିଳା ଥାନା। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁବାସ ପ୍ରଧାନ, ଓଡ଼ିଶା ଭାସ୍କର।